ଇତିହାସ ପୃଷ୍ଠା ଓଲଟାଇଲେ ଓଡ଼ିଶାର କଳା କାରୁକାର୍ଯ୍ୟର ପଟାନ୍ତର ନାହିଁ। ମନ୍ଦିରର କାନ୍ଥମାନଙ୍କରେ କାରୁକାର୍ଯ୍ୟ ମନ ମୋହିନିଏ। ଏହି ହସ୍ତକଳାର ପ୍ରଚାର ଓ ପ୍ରସାର ନିମନ୍ତେ ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମର ଉତ୍କଳିକା ପ୍ରଦର୍ଶନ ଓ ବିକ୍ରୟ କେନ୍ଦ୍ର ରାଉରକେଲା ନିକଟସ୍ଥ ବନ୍ଧମୁଣ୍ଡା ଏ ସେକ୍ଟରରେ ଥିବା ଆଦିବାସୀ କ୍ଲବ ପଡ଼ିଆରେ ଖୋଲା ହୋଇଛି। ଏହି ପ୍ରଦର୍ଶନ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ସୁଶ୍ରୀ ହେମା ଏକ୍ସା ଅଧ୍ୟକ୍ଷ ସୁନ୍ଦରଗଡ଼ ଜିଲ୍ଲା ପରିଷଦଙ୍କ କରକମଳରେ ଉଦ୍ଘାଟନ କରାଗଲା। ଅତ୍ୟନ୍ତ ଖୁସି ବ୍ୟକ୍ତ କରି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଶ୍ରୀ ହେମା ଏକା ଓଡ଼ିଶା ରାଜ୍ୟ ସମବାୟ ହସ୍ତଶିଳ୍ପ ନିଗମର ପ୍ରସାର ଓ ପ୍ରଚାର ନିମନ୍ତେ ଉତ୍କଳିକାର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଇଲେ ଏବଂ ହସ୍ତକଳା ଓ ହସ୍ତତନ୍ତ ପାଇଁ ବିଶ୍ୱ ଦରବାରରେ ଓଡ଼ିଶା ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଉତ୍କଳିକାର ହସ୍ତକ୍ରୀଡ଼ା ସାମଗ୍ରୀଗୁଡ଼ିକ ସୁନ୍ଦର ଓ ମନଲୋଭା ପାଇଁ ଲୋକମାନେ ଖୁସିରେ ଆଦର କରୁଛନ୍ତି। ରାଉରକେଲାରୁ ଝାଡ଼ଖଣ୍ଡ ଯାଉଥିବା ମୁଖ୍ୟ ରାସ୍ତାରେ ବନ୍ଧମୁଣ୍ଡା ଅବସ୍ଥିତ, ଏଣୁ ଏଠାରେ ଉତ୍କଳିକାର ସୁନ୍ଦର ମନଲୋଭା ହସ୍ତତନ୍ତ୍ର ଓ ହସ୍ତକଳା ସାମଗ୍ରୀଗୁଡ଼ିକ ସୁଲଭ ମୂଲ୍ୟରେ ମିଳିପାରୁଥିବାରୁ ଲୋକମାନେ ଜିନିଷମାନେ କିଣିବାକୁ ଆନନ୍ଦ ପ୍ରକାଶ କରୁଛନ୍ତି। ଏଣୁ ଲୋକମାନଙ୍କ ଚାହିଦାକୁ ଚାହିଁ ବନ୍ଧମୁଣ୍ଡାରେ ବିକ୍ରୟ କେନ୍ଦ୍ର ଖୋଲିବା ଉଚିତ, ଫଳରେ 100 କିଲୋମିଟର ବ୍ୟାସରେ ଥିବା ଗ୍ରାମର ଲୋକମାନେ ଏଠାରୁ ସାମଗ୍ରୀମାନେ ସହଜରେ ପାଇପାରିବେ। ଏଣୁ ଏଠାରେ କେନ୍ଦ୍ରଟିଏ ଖୋଲିବା ପାଇଁ ସରକାରଙ୍କୁ ନିବେଦନ କରିବେ ବୋଲି ପ୍ରତିଶ୍ରୁତି ଦେଲେ। ଏହା ସହିତ ବିଭିନ୍ନ ଷ୍ଟଲ୍ଗୁଡ଼ିକରେ ସୁନ୍ଦର ସୁନ୍ଦର ସାମଗ୍ରୀମାନ ବୁଲି ଦେଖିଲେ। ଏହି ଉଦ୍ଘାଟନ ଉତ୍ସବ ଅବସରରେ ସମ୍ମାନୀୟ ଅତିଥି ଭାବେ ବିଜେଡ଼ି ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଗଗନ ପଣ୍ଡା ଓ ଶ୍ରୀଯୁକ୍ତ ଶଶଧର ପଣ୍ଡା ଶିକ୍ଷାବିତ୍ ଓ ସମାଜସେବୀ ଯୋଗଦାନ ଦେଇ କହିଲେ କି ଆଗାମୀ ଦିନରେ ବହୁଳ ପ୍ରଚାର ଓ ପ୍ରଚାର ନିମନ୍ତେ ଉଦ୍ୟମ କରାଯିବା ସହିତ ମନରେ ହସ୍ତତନ୍ତ ଓ ହସ୍ତଶିଳ୍ପ ପ୍ରତି ଆଗ୍ରହ ବଢ଼ିବା ପାଇଁ ସଚେତନତା ବୃଦ୍ଧି କରାଯିବ। ଏହି ଉତ୍ସବ ଅବସରରେ ବନ୍ଧମୁଣ୍ଡା ବିଜେଡ଼ି ଜୋନ୍ 7ର ସେକ୍ରେଟାରୀ ଶ୍ରୀଯୁକ୍ତ ନବୀନ କୁମାର ପ୍ରଧାନ ତାଙ୍କ ବକ୍ତବ୍ୟରେ କହିଲେ କି ହସ୍ତକଳା ଜିନିଷପତ୍ରର ସମାଜରେ ସବୁବେଳେ ଚାହିଦା ରହିଛି, ଏଣୁ ଉଚିତ ହୋଇ ସୁଲଭ ମୂଲ୍ୟରେ ମିଳିପାରୁଥିବାରୁ ଅଧିକ ସଂଖ୍ୟାରେ ଗ୍ରାହକମାନେ କିଣିଲେ କାରିଗରୀମାନେ ଅଧିକ ଲାଭବାନ ହୋଇପାରିବେ। ଶେଷରେ ଉତ୍କଳିକାର ରାଉରକେଲାର ଶାଖା ପରିଚାଳକ ଶ୍ରୀଯୁକ୍ତ ମିହିର କୁମାର ଲେଙ୍କା କହିଲେ କି 1969 ମେ ମାସ 13 ତାରିଖରେ କିଛି ହସ୍ତକଳା କାରିଗରଙ୍କୁ ନେଇ ଉତ୍କଳିର ନିରବିଚ୍ଛିନ୍ନ ଅଧବ୍ୟବସାୟ କରାଗଲା, ଏଣୁ ବର୍ତ୍ତମାନ 14 ଗୋଟି ଶାଖା ରାଜ୍ୟ ଭିତରେ ଓ ରାଜ୍ୟ ବାହାରେ କାର୍ଯ୍ୟ କରି ନିଜର ସ୍ୱତନ୍ତ୍ରତା ସୃଷ୍ଟି କରିପାରିଛି। ରାଜ୍ୟର ଭୁବନେଶ୍ୱର, ଭୁବନେଶ୍ୱର ବିମାନ ବନ୍ଦର, ପିପିଲି, ପୁରୀ, କଟକ, ରାଉରକେଲା, ସମ୍ବଲପୁର, ଅନୁଗୁଳ ଓ ଜୟପୁର ଶାଖା ଥିବାବେଳେ ରାଜ୍ୟର ବାହାର ଶାଖାଗୁଡ଼ିକ ନୂଆଦିଲ୍ଲୀ, କଲିକତା, ମୁମ୍ବାଇ, ପୁଣେ, ବଙ୍ଗାଲୁରୁ, ହାଇଦ୍ରାବାଦ ନିରନ୍ତର ସେବା ଯୋଗାଇ ଆସିଛି। ବନ୍ଧମୁଣ୍ଡାରେ ଖୋଲାଯାଇଥିବା ଉତ୍କଳିକା କେନ୍ଦ୍ରଟି 15 ଦିନ ପାଇଁ ଲୋକମାନଙ୍କୁ ଉନ୍ନତମାନର ସେବା ଯୋଗାଇ ଦେବା ପାଇଁ ଶାଖା ପରିଚାଳକ ଶ୍ରୀଯୁକ୍ତ ମିହିର କୁମାର ଲେଙ୍କାଙ୍କ ସହ ପ୍ରଦୀପ ମହାରଣା, ବ୍ରଜକିଶୋର ସାହୁ, ରବୀନ୍ଦ୍ର ସାହୁ, ଗନ୍ଧର୍ବ ମହାରଣା, ଚକ୍ରଧର ମହାରଣା, ହରିହର ପଟୁଆଳ, ବିଦ୍ୟାଧର ପୃଷ୍ଟି, ତ୍ରିଲୋଚନ କରଣ, ନାରାୟଣ ଦାସ, ସୁନନ୍ଦ ବେହେରା, ପ୍ରସନ୍ନ ଦାସ ଇତ୍ୟାଦି ସହଯୋଗ କରିବେ ବୋଲି ଜଣାପଡ଼ିଛି। ବିଜେଡ଼ି ଜୋନ୍ 7ର କର୍ମକର୍ତ୍ତାମାନେ ଡିଷ୍ଟ୍ରିକ୍ଟ ଛାତ୍ର ସେକ୍ରେଟାରୀ ଡକ୍ଟର ଅଭିକ କୁମାର, ଜିଏଚ୍ ଚନ୍ଦ୍ରଶେଖର, ମାନସୀ ସରକାର, ଚନ୍ଦନ ତରାଇ, ସାମୁଏଲ ଆନ୍ଥୋନି, ରାଜା ବାଉରୀ ଇତ୍ୟାଦି ପ୍ରମୁଖ ସହଯୋଗ କରିଥିଲେ। ଉତ୍କଳିକାର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଜଣାଉଛି। ଯେହେତୁ ଏଇ ଓଡ଼ିଶାର ହସ୍ତକଳା ଶିଳ୍ପ ଆମ ଓଡ଼ିଶାକୁ ବିଶ୍ୱ ଦରବାରରେ ପରିଚିତ କରିଛି, ତା ସହିତ ଯେଉଁ ଉଦ୍ଦେଶ୍ୟ ନେଇକି ଏଇ ଅଞ୍ଚଳରେ ଏହାର ଷ୍ଟଲ୍ ବା ପ୍ରଦର୍ଶନୀ ରଖାଯାଇଛି, ନିଶ୍ଚିତ ଭାବେ ଏ ଏରିଆର ଲୋକମାନେ ଲାଭବାନ ହେବେ। ଯେମିତିକି ଆମର କହିବା ଗ୍ରାମାଞ୍ଚଳର ଲୋକମାନେ ତାଙ୍କର ଆସୁଛନ୍ତି ରାଉରକେଲାକୁ, ତ ଏଠି ଆମର ବିଶ୍ରା ନୂଆଗାଁ ଏରିଆ ପାଖଟା ରହିଛି, ନିଶ୍ଚିତ ଭାବେ ଗ୍ରାମାଞ୍ଚଳର ଲୋକମାନେ ମଧ୍ୟ ଏଇ ହସ୍ତଶିଳ୍ପର ଯେଉଁ ବି ଆମର ପ୍ରଦର୍ଶନୀ ଲାଗିଛି ସେଥିରେ ଆକୃଷ୍ଟ ହେବେ ଆଉ ସୁଲଭ ଦରରେ ସେମାନେ ପାଇପାରିବେ, ବ୍ୟବହୃତ କରିବେ ଓ ତାର ପ୍ରସାର ପାଇଁ ମଧ୍ୟ କାମ କରିବେ, ଆଉ ନିଶ୍ଚିତ ଭାବେ ଏରିଆ ଲାଭବାନ ହେବ, ଆମ ସୁନ୍ଦରଗଡ଼ ଜିଲ୍ଲାବାସୀମାନେ ମଧ୍ୟ ଉପକୃତ ହେବ, ତାପରେ ଓଡ଼ିଶାର ସମସ୍ତ ଜିଲ୍ଲାବାସୀମାନେ ମଧ୍ୟ ଏଥିରେ ଉପକୃତ ହେବେ ବୋଲି ମୋର ଆଶା ରହିଛି। ଆଗକୁ ମଧ୍ୟ ଏହାର ପ୍ରସାର ନିଶ୍ଚିତ ଭାବେ ଆଉ ଟିକେ ଅଧିକ ହେବ ବୋଲି ଆଶା ରଖୁଛି। ମ୍ୟାଡ଼ାମ, ଭବିଷ୍ୟତରେ ଆପଣଙ୍କର ଓଡ଼ିଶା ସରକାର ତରଫରୁ ବନ୍ଧମୁଣ୍ଡା ଏରିଆରେ କିଛି ଗୋଟେ ରଖିଛନ୍ତି ଗୋଟେ କେନ୍ଦ୍ର କରିବା ପାଇଁ? ଏଠାରେ କାହିଁକି ନା ଏଠୁ ଆପଣଙ୍କର ଲାଗିଛି ଝାଡ଼ଖଣ୍ଡ ପର୍ଯ୍ୟନ୍ତ ଲାଗିଛି ପୁରା ଫାଷ୍ଟ ଏରିଆ ଇଏ ରାଉରକେଲାର, ଆପଣଙ୍କର ସେକ୍ଟରରେ ଗୋଟେ ମାତ୍ର ଉତ୍କଳିକାର ଅଛି, ଆପଣଙ୍କର ଏପଟ ସାଇଡ଼ରେ ନାହିଁ, ବନ୍ଧମୁଣ୍ଡାର ପୁରା ଟୋଟାଲି ଆପଣଙ୍କ ନିୟର ବାଇ ଯେତିକି ଗ୍ରାମାଞ୍ଚଳ ଅଛି ସମସ୍ତେ ଏଠି ବ୍ୟବହାର କରୁଛନ୍ତି ବନ୍ଧମୁଣ୍ଡା ଭଳି ପକାଉଛନ୍ତି, ତେଣୁ ବନ୍ଧମୁଣ୍ଡାରେ ଉତ୍କଳିକାର ଗୋଟେ ସରକାରଙ୍କ ତରଫରୁ ଆଗ ରଖିବା ପାଇଁ କିଛି ଗୋଟେ ଆପଣ ବିଧିବଦ୍ଧ ଯୋଜନା କରିବେ କି ଭବିଷ୍ୟତରେ?
निश्चित भाव जदि सरकार चाहिए तेल आम बंडमुंडा रे मध्य यार प्रसार गोटे स्टल करने मु सरकार को निश्चित भाव निवेदन करी कारण बहुत ग्रामांचल लोक मैंने उपकृत हे आगक निहाती भाव बंडमुंडा एरिया गोटे स्टल करने सरकार को निवेदन करी ओडिशार समस्त सदस्य मानू जे आज ये सेत बड़ प्रसार पर लग पड़ते ये विधायक आसवा कथा मान्यवर विधायक आसी ना आसेम्ली अच्छा तेनाली सी आम कथा दे आस आम जिला परिषद अध्यक्ष ये आसमें सरकार तरफ विधायक आसने विधायक आम नहीं आसो ठीक आगामी दिन में उत्कड़ार कमी प्रसार प्रसार हो पार बंडमुंडार आम तार नीति निर्धार सरकार हस्तकंत बयनशिल्प हस्तशिल्प विभाग आर्थिक सहायता ओडिशार विभिन्न जिलूर 12 जन हस्तकंत और हस्तशिल्प कारीगर एठार जोग देखते हस्तकंत आम सरकार तरफ 10+20% सरकारी रिहाति हस्तशिल्प सामग्री उपर 10% सरकारी रिहाति देवार सुजोग पाई मेला 28/11/2020 रु 12/12/2020 पर्यंत चालू रहिबो। यही मेलार समय है दिन 10:00 रु रात 9:00 पर्यंत। सुंदरगढ़ जिलार बिश्रा ब्लक रु भिसा मुंडा सह बीरोचि प्रमोद कुमार जगदगुण रिपोर्ट साईसत्य न्यूज। शिक्षा संस्कृति रे देखाइबु आलोकर नुआ पथ शिक्षा संस्कृति रे देखाइबु आलोकर नुआ पथ पढ़िबे सभिए बढ़िबे सभिए पढ़िबे सभिए बढ़िबे सभिए रहिबे नि केहि आउ निरक्षर ए उन्नतिर स्वर ए उन्नतिर स्वर ए उन्नतिर स्वर साई सत्य न्यूज साई सत्य न्यूज साई सत्य न्यूज।